ଯେହେତୁ କିଛି ଦିନ ହେବ ଏଇସବୁ ଷ୍ଟ୍ରେସ୍ରେ ରହୁଛନ୍ତି ଆଣ୍ଡ ଆମେ ଅଲରେଡ଼ି କୋର୍ଟରେ ବି ଦାଖଲ କରିଛନ୍ତି ତାଙ୍କର ଅସୁସ୍ଥତା ନିମନ୍ତେ, ତେଣୁକରି ଆକୋର୍ଡ଼ିଙ୍ଗଲି କୋପରେଟ୍ ବି କରୁଛନ୍ତି ଅଫିସର୍ସମାନେ, ଯେମିତି ମେଡ଼ିସିନ୍ସ ତା'ର ଦେବା କଥା ତାକୁ ମେଡ଼ିସିନ୍ସ ତାକୁ ଦିଆଯାଉଛି, ପ୍ରପର୍ଲି ପ୍ରୋସେସ୍ ତାଙ୍କର ଯେମିତି କରିବା କଥା ଅଫିସର୍ସମାନେ ତାଙ୍କର ପ୍ରୋସେସ୍ କରୁଛନ୍ତି, ଯେତିକି ଆମକୁ କୋର୍ଟ ଆମକୁ ଯାହା ଆମକୁ ଅର୍ଡ଼ର ଦେଇଛନ୍ତି ଆମେ ଆକୋର୍ଡ଼ିଙ୍ଗଲି ତାକୁ ପାଳନ କରୁଛନ୍ତି। ଦେଖନ୍ତୁ ଆମକୁ ଯେତିକି ସ୍କୋପ୍ ଅଛି ସେତିକି ସ୍କୋପ୍ ଭିତରେ ଯେତିକି ଆମେ କଥାବାର୍ତ୍ତା ହୋଇପାରିବା, ଯେଉଁଠି ଆମେ କଥାବାର୍ତ୍ତା ନ ହୋଇପାରିବା ସେ ଜାଗାରେ ଆମେ ତା'ପରେ କହିବାଟା ଠିକ୍ ହେବନି, କାରଣ ସେ କେଉଁ ପରିସ୍ଥିତିରେ କହିଲେ କେଉଁ ପରିପ୍ରେକ୍ଷୀରେ କହିଲେ ସେଇଟା ସିଏ ଜାଣିଥିବେ, ଆଉ ତେଣୁକରି ସେଇଟା ତଦନ୍ତ ହେଲା ପରେ ଯଦି କିଛି ଥିବ କି ସିଏ ଅଲଗା କିଛି କହିଥିବେ, ଅଲଗା କିଛି ଉଦ୍ଦେଶ୍ୟ ରଖିକି କହିଥିବେ କି ଅଲଗା କିଛି ତାଙ୍କର ଥିବ, କିନ୍ତୁ ଭର୍ସନ୍ଟା ଏକ୍ଜାକ୍ଟଲି ପାଟିରୁ ସେଭଳିଆ ବାହାରିନଥିବ, କାରଣ ଆପଣମାନେ ଜାଣିଥିବେ ଯେତିକି ସେ ଫୋର୍ସ ଭିତରେ ଠେଲାପେଲା ହୋଇକି ଯାଉଥିଲା ମାନସିକ ଭାବେ, ସିଏ ଯେହେତୁ ତାଙ୍କର ଟିକିଏ ଷ୍ଟ୍ରେସ୍ ରହୁଛି, ତେଣୁକରି ସେଇଟା ତାପରେ ମୁଁ ମତ ଦେବାଟା ଠିକ୍ ହେବନି। ଦେଖନ୍ତୁ ନାଇଁ ଶୁଣନ୍ତୁ ଶୁଣନ୍ତୁ, ଯେହେତୁ ତଦନ୍ତ ତା ବାଟରେ ଯାଉଛି ଆଉ ଦିସ୍ ଇଜ୍ କନଫିଡେନ୍ସିଆଲ ରିଲେଟେଡ୍ ବି କନଫିଡେନ୍ସିଆଲ। ଦେଖନ୍ତୁ ଯାହା ଅଛି ଶୁଣନ୍ତୁ ଯାହା ଅଛି ତାହା ସବୁଯାକ ତଦନ୍ତ ଭିତରେ ଆସିବ, ଯାହା ଅଛି ସବୁ ରେକର୍ଡ଼ରେ ଅଛି, ଯେଉଁଟା ନାହିଁ ଯେଉଁଟା ଆସିବା ଆସିପାରିବ ଯେଉଁଟା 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 ତଦନ୍ତକାରୀ ସଂସ୍ଥା ଆଣିପାରିବେ ସେଇଟା ସମୟ କହିବ, ତେଣୁକରି ଆମର ତା ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ଠିକ୍ ହେବନି। ଆଜ୍ଞା ସେ ବିଷୟରେ ଦେଖନ୍ତୁ ଯେଉଁ ନାଇଁ ନାଇଁ ଦେଖନ୍ତୁ ଶୁଣନ୍ତୁ ନାଇଁ ଓକିଲମାନେ ଓକିଲମାନେ ନିହାତି ଭାବରେ ସେ କହିବେ କି ନ କହିବେ ସେଇଟା ଆମ ଭିତର କଥା, ପ୍ରଫେସନାଲ ଜିନିଷଟା ସେଇଟା ଆପଣଙ୍କୁ ଡିସ୍କ୍ଲୋଜ୍ କରିବାଟା କେତେ ଦୂର ସମୀଚୀନ ସେଇଟା ଆପଣ ବିଚାର କରୁଥିବେ। ଦେଖନ୍ତୁ ସେଇଟା ମୁଁ କହିପାରିବିନି ନା ନାଇଁ ସେଇଟା ଦେଖନ୍ତୁ ଆପଣ ଯଦି ଜବରଦସ୍ତି ମୋତେ ପଚାରିବେ ସେ ଜିନିଷଟା ତା'ର ଉତ୍ତର ଆପଣ ମୋ ପାଖରୁ ପାଇବେନି, କାରଣ ଯେଉଁଟା ଅଛି ଯେଉଁ ଫ୍ୟାକ୍ଟର ଅଛି କି ଯେଉଁ ତଥ୍ୟ ଅଛି ସବୁଯାକ ମାନେ ତଦନ୍ତ ଅଧୀନସ୍ଥ, ତେଣୁକରି ତଦନ୍ତ ହେଲେ ଜଣାପଡ଼ିବ। ଆଜ୍ଞା ଆଜ୍ଞା ଦେଖନ୍ତୁ ଆମେ ମାନ୍ୟବର କୋର୍ଟଙ୍କର ଯାହା ଆଦେଶ ଅଛି ତାକୁ ଆମେ ପାଳନ କରୁଛନ୍ତି, ତା ସହିତ ଯେହେତୁ ଆମର ପ୍ରଫେସନାଲ କମିଟମେଣ୍ଟସ୍ ତାକୁ ତ ଆମେ ବି ଅଣଦେଖା କରିପାରିବାନି, ତେଣୁକରି ଯାହା ହେଲେ ମଧ୍ୟ ଆମକୁ ରହିବାକୁ ପଡ଼ୁଛି। ଆଜ୍ଞା ଦେଖନ୍ତୁ ଆପଣଙ୍କର ଇଏ କ୍ରମେ ମୁଁ ଆଜ୍ଞା ନାଇଁ ସେ ବିଷୟରେ ମୁଁ କୌଣସି ପ୍ରକାର ବର୍ତ୍ତମାନ ଆପଣଙ୍କୁ କହିପାରୁନି। ଦେଖନ୍ତୁ ଯେତେବେଳେ ଯାହା ଦେଖନ୍ତୁ ଆଇନଗତ ଭାବେ ଯେତେବେଳେ ଯେଉଁ ଜିନିଷର ଆବଶ୍ୟକତା ପଡ଼ିବ ସେ ହିସାବରେ ଆମେ ନିହାତି ଅଦାଲତଙ୍କର ଦ୍ୱାରସ୍ଥ ହେବୁ। ସାର୍ ଆପଣ ଯିବେ କି ତାଙ୍କୁ ଯଦି ଫସା ଯାଇଥିବ ଆପଣ ତାଙ୍କ ନାଇଁ ଦେଖନ୍ତୁ ସେଇଟା ତ ସମୟ କହିବ, ଯେତେବେଳେ ଯେଉଁ ଜିନିଷ ଆପଣଙ୍କୁ ଯେମିତି ମୁଁ କହିଲି ଆଇନଗତ ଭାବେ ଯାହା ଆମର ରିକ୍ୱାୟାରମେଣ୍ଟସ୍ ରହିବ ଆମେ ତାକୁ ଅଦାଲତଙ୍କ ପାଖରେ।